नमस्कार म संयुक्ता मिश्र आपण मो, मो च्यानेल् गपको पिथ स्वागत गरु आज गोटे गप शुवा गपर शीर्षक होला पाभूत ए गपटी सोसिया रे बेस आदृति लाभ गरिपको लेखिचिच श्रीजुक्त आशुतोष मेहर सार गपको उपस्थापना गरु म संयुक्ता मिश्र

কংসা বাসন থাকে কেউ দিন নালি চাহ মুড়ি তো কেউ দিন পখাড় পিয়জ লঙ্কা আচার আুণ গাঁ রাস্তা ছাড়লে চাষক্ষেত কড়ে কড়ে ধরসা রাস্তা তাপরে পরে পড়ে তাঁক খড়া পড়া টিকি আগুক গেলে গাঁ প্রধান ঘর আব্বপুরে তাঁকর পরনিপর বাড়ি ও ধান ক্ষেত সবু ଦୁଇ ଫସଲିଆ ଏରିଆ ତେଣୁ ବର୍ଷ ସାରା କ୍ଷେତରେ କାମ ଓ ବାଡ଼ିରେ ପନିପରିବା ଚାଷ ପାର ଆମାର ପୁଅ ହୁର୍ଷି ଆଉ ଦୁଇ ନାତି ଚାଷ କାମରେ ମାହିର ଚାଷବାସରୁ ଭଲ ରୋଜଗାର କରନ୍ତି ତାଙ୍କ ପାଇଁ ଖାଇବା ଜିନିଷ ନେଇ କୋଷେ ବାଟ ଚାଲି ଚାଲି ଗଲେ ତା ମନ ପୂରିଯାଏ ପୁଅ ଆଉ ନାତି ଦୁଇଟା ବାରଣ କରନ୍ତି ହେଲେ ତା ମନ ମାନେନା ଏମିତି ଥରେ କ୍ଷେତ ପଟେ ଘେରେ ବୁଲି ଆସିଲେ ମନଟା ହାଲକା ଲାଗେ ପ୍ରାୟ ସବୁଦିନ ସକାଳ ବେଳା ଏହା କରେ ସେ ହେଲେ କେବେ କେମିତି କ୍ଷେତରେ କାମ ବେଶୀ ଥିଲେ ଉପରବେଳା ବି ଯିବାକୁ ପଡ଼େ ତାକୁ କିଛି ଡର ଲାଗେନା କାହାକୁ ଅବା ଡରିବ ଏ ଗାଁକୁ ପଇଁଚାଳିଶ ବର୍ଷ ତଳେ ବାହେ ଆସିଥିଲା ସେ ସେତେବେଳକୁ ତାକୁ ଅଠର ଚାଲୁଥିଲା ଏଇ ଗାଁର ଜଣାଶୁଣା ଚାଷୀ ପରିବାର ତା ଶାଶୁଘର ଥିଲା ବାଲା ଘର ଗାଁରେ ଭଲ ନାଁ ଥିଲା ହସ ଖୁସିର ସଂସାର ତେବେ ଦଶ ବର୍ଷ ବାହାଘର ପରିବା ବେଳକୁ ପଡ଼ିଲା ଚଡ଼କ ସହରକୁ ଯାଇ ସାଇକେଲରେ ଗାଁକୁ ଫେରୁଥିବା ତା ବରକୁ ଟ୍ରକ୍ଟି ଚାପିଦେଲା ସେତେବେଳେ ପୁଅ ହୁରୁଷୀକୁ ସାତ ବର୍ଷ ତେଣୁ ତାକୁ ହିଁ ଅଣ୍ଟା ଭିଡ଼ି ବାହାରିବାକୁ ହେଲା ଘର ସଂସାର ଚଳାଇବାକୁ ଚାଷ କାମ ସମ୍ଭାଳିବାକୁ ଏକେତ ମାଇପି ଲୋକ ତଥାପି ସାହସ ବାନ୍ଧି ଗାଁ ଲୋକଙ୍କ ସହଯୋଗରେ ନିଜେ ଘର କଥା ସହ ଚାଷବାସ କଥା ବୁଝିଲା କୁର୍ସି ଗାଁ ସ୍କୁଲରୁ ଯାଇ ପାଖ ସହର କଲେଜରେ ପାଠ ସାରିଲା ତେବେ ଚାକିରୀ ନକରି ଗାଁରେ ରହି ଚାଷବାସରେ ଲାଗିବାକୁ ଯେଉଁଦିନ କହିଲା ସେଇଦିନର ଖୁସି ଏବେ ବି ମନେ ଅଛି ତା'ର ପୁଅ ହାତରେ ଚାଷ ଭାର ଟେକି ଦେଇ ହୁର୍ସିର ବାହାସା କାମଟା ବି କରିଦେଲା ହୁର୍ସିଟା ଯୋଗ୍ୟ ଆଉ ଚାଷବାସ ଘର କାମ ସମ୍ଭାଳିବା ପରେ ତା'ର ଦୁଃଖ ଗଲା ଏବେ ତ ତାକୁ ଷାଠିଏ ପାର ହେଲାଣି ସମସ୍ତେ ଚିହ୍ନା ମୁହଁ ଏଇଠି তেবে সবুজ হাতরে থাকে তারিখ সেইটা তারস বড়ায় কি জাঁ কেতেবেলে কমিটি এআড়ু সু পশু মাডি আসলে তড়া দরকার থাকে সেদিন ক্ষেতরে বহুত বহাম ফেরা বেড়ে ক্ষেতরে সঞ্জ ধরিলা গাঁ পচা বেড়ে অন্ধার ধরব বড় নাতি কে মামা তো যাও দুহে মিশিকি গলে ডর ଝୁମୁକି ତଳ ସାହିର ଝିଅ ତାଙ୍କ ବାଡ଼ିଆ କ୍ଷେତରେ କାମ କରେ ବେଳେବେଳେ ଝୁମୁକି ଡଲାମୁଣ୍ଡି ଚାଲିଲା ଆଗେ ଆଗେ ପଛରେ ପାର ମାମା ହାତରେ ସବୁଦିନର ସେ ବାଡ଼ି ହସ ଖୁସି କଥାବାର୍ତ୍ତାରେ ଫେରୁଥିଲେ ଦୁଇଜଣ ଛାଇ ଅନ୍ଧାର ହୋଇଗଲା ଅପଧାନ ଘର ଆମ୍ବ ବୋରେ ପାଖାପାଖି ଧରସା ରାସ୍ତାରେ ଦେଖାଗଲାଣି ଖୋଲା ପଡ଼ିଆ ତା ଭିତରେ ସେହି ବିରାଟ ପାଳଗଦାଟା ଗୋଟେ ଅନ୍ଧାରିଆ ପାହାଡ଼ ପରି ଦିଶୁଛି ঝুমকি হঠাৎ থমকি গলা কিন্তু দেখিলা বোধে লাগিলা পাড়াটা হলুছি কি কোণ থর থ পাটিরে কাল মামা গো পাড়ূত পানু শুভুচি কম আখি জাল ধরল দিশুচি ঝাপ্সা কিন্তু সাস সবুদিন পরে কন ঝুমকে কিছু দেখ হামা পাড়াটা কমিটি জা হলুচি ପାଳଭୂତ ଅଛି କି କ'ଣ ତା ଭିତରେ କଣ କହିଲୁ ପଛକ ହେଇଯାଝକି ମୁଁ ବୁଝୁଛି ସେ ପାଳଭୂତ କଥା ହଇରେ ଗାତ ପଶା ରଇ ଜଳା କୋଉଠିକାର ତୁରେ ଆଇଲୁ ଦେଖି ମୋ ସାମ୍ନାକୁ ହାତରେ ଥିବା ବାଡ଼ିଟା ଧରି ଗୋଟେ ବିରାଟ ପାଟି କରି ଖଳା ପଡ଼ିଆର ପାଳଗଦା ଉପରକୁ ଝପଟି ପଡ଼ିଲେ ମାମା ଆଉ ଜୋରରେ ଗେଞ୍ଜି ଦେଲେ ଲମ୍ବା ବାଡ଼ିଟା ହଳଉଥିବା ପାଳଗଦା ଭିତରକୁ ହଠାତ୍ ପାଳ ଭିତରୁ କ'ଣ ଗୋଟେ ପଶୁ କି କ'ଣ ପାଳମେଞ୍ଚି ମୁଣ୍ଡେଇ ଧରି ଧାଇଁଗଲା ଖଳା ପଛପଟ ଅନ୍ଧାର ଭିତରକୁ ପାଳବତା ପାଖରେ ପହଞ୍ଚିଲା ପୂର୍ବରୁ ତଳୁ ଗୋଟେ ଥିବା ବଡ଼ ପଥରକୁ ଜୋରରେ ଛାଟିଦେଲେ ମାମା ସେ ଧାଇଁ ଯାଉଥିବା ପାଳମେଞ୍ଚା ଉପରକୁ ମରିଗଲିରେ ବାପା ଡାହାଣୀ ମରିଦେଲାରେ ମୋତେ କାନରେ ପଡ଼ିଲା ଝୁମୁକିର ପାଳଭୂତ ଦୌଡ଼ି ପଳାଉଛି ହେଲେ ଏ ତ ମଣିଷର ଭାଷା ପାଳଭୂତ ମଣିଷ ପରି କଥା କୁହେନା କ'ଣ ଠିକ୍ କରିଛ ମାମା ପାଳଭୂତକୁ ଦେଇ ଛପାନେ ଆଉ କେବେ ଆମ ଖଳାର ମୁହଁ ମାଡ଼ିବନି ହସି ହସି କହିଲା ଝୁମ୍କି ହଉ ହଉ ଝଟ ଚାଳ ଅନ୍ଧାର ହେଲାଣି କହି ପାର ମାମା ବିଡ଼ି ନେଲେ ଝୁମ୍କିର ହାତ ଧରି ସେଦିନ ରାତିରେ ଗାଁ ସାରା ପ୍ରଚାର ହୋଇଗଲା ଯେ ପାର ମାମା ଘର ଖଳାରେ ପାଳଭୂତ ପଶିଥିଲା ଆଉ ମାମା କୁଆଡ଼େ ତାକୁ ଭଲ କରି ପାନି ଚଖାଇଛନ୍ତି ଆଉ କେହି ଜଣେ ଚୁପଚାପ୍ ଗାଁ ଦାଣ୍ଡରେ ଖବର ଦେଲା ଆଜି ସନ୍ଧ୍ୟାରେ ପ୍ରଧାନ ଘର କଲେଜ ପଢ଼ା ମଝିଆ ପୁଅ ସହରରୁ ମଟରସାଇକେଲରେ ଗାଁକୁ ଫେରିଲା ବେଳେ ରାସ୍ତା ଖାଳଡ଼ି ପରି ପଡ଼ି ମୁଣ୍ଡ ଫଟିଛି ଆଉ ଦଶଟା ଷ୍ଟିଚ୍ ପଡ଼ିଛି ତା ମୁଣ୍ଡରେ ଧନ୍ୟବାଦ